ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଅନେକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଯୋଡ଼ା ବ୍ଲକ ଅଧୀନସ୍ଥ ଦେଉଝର ପଞ୍ଚାୟତ ଅନ୍ୟତମ। ପୂର୍ବରୁ ଅନେକ ସରପଞ୍ଚ ଯାଇଛନ୍ତି, ହେଲେ କେହି ପଞ୍ଚାୟତର ଉନ୍ନତି କଥା ଚିନ୍ତା କରିନଥିଲେ। ଗତ ନିର୍ବାଚନରେ ଲୋକମାନେ ମଙ୍ଗଲ ମୁଣ୍ଡାଙ୍କୁ ନିର୍ବାଚିତ କରି ସମୁଦାୟ 12 ଗୋଟି ୱାର୍ଡରେ ଅନେକଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହାସଲ କରିଥିବା ହେତୁ ଏଥର ମଧ୍ୟ ଭୋଟରମାନେ ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡାଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ରେ ଅଡ଼ି ବସିଥିଲେ। ଫଳରେ ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ଆଜି ଅପରାହ୍ନରେ ମଙ୍ଗଲ ମୁଣ୍ଡା ତାଙ୍କ ସମର୍ଥକଙ୍କ ଗହଣରେ ପ୍ରଥମେ ଦେଉଝରସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ପଟୁଆରରେ ଦେଉଝରସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପଞ୍ଚାୟତଟି ମୋଟ 12 ଗୋଟି ୱାର୍ଡକୁ ନେଇ ଗଠିତ। 12 ଗୋଟି ସ୍ଥାନରେ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥାଏ। ଏହି ପଞ୍ଚାୟତରେ ଭୋଟର ସଂଖ୍ୟା 4872 ଥିବାବେଳେ ସେଥିମଧ୍ୟରୁ ମହିଳା 2057 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 1915। ମଙ୍ଗଲମୁଣ୍ଡା କହନ୍ତି ଯେ ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତବାସୀଙ୍କର ପାଖାପାଖି 80% ଉନ୍ନତିମୂଳକ କାର୍ଯ୍ୟ କରିବାରେ ସେ ସଫଳ ହୋଇପାରିଛନ୍ତି। ଯଦି ଚଳିତ ନିର୍ବାଚନରେ ଲୋକେ ତାଙ୍କୁ ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରନ୍ତି, ତେବେ ଅଧୁରା କାମକୁ ସହଜରେ ପୂରଣ କରିପାରିବେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।